କୌଣସି ଗରିବର ଘର କିମ୍ବା ଦୋକାନ ଉପରେ ଚାଲିବ ନାହିଁ ବୁଲଡୋଜର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। କହିଲେ କେବଳ ଅପରାଧୀ ମାଫିଆମାନଙ୍କ ଉପରେ ହିଁ ହେବ ବୁଲଡୋଜରର କାର୍ଯ୍ୟାନୁଷ୍ଠାନ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଦାୟିତ୍ୱ ନେବା ପରେ ତାଙ୍କର ବୁଲଡୋଜର ପୁଣି ଥରେ ସକ୍ରିୟ ହୋଇସାରିଛି ଓ ବେଆଇନ ନିର୍ମାଣକୁ ଧ୍ୱସ୍ତ କରିବାରେ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ ଅଧିକାରୀମାନଙ୍କୁ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସେ ଉତ୍ତରପ୍ରଦେଶର ସରକାରୀ ଅଧିକାରୀମାନଙ୍କୁ କଡ଼ା ଓ ସ୍ପଷ୍ଟ ଶବ୍ଦରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଉତ୍ତରପ୍ରଦେଶରେ କୌଣସି ଗୋଟିଏ ହେଲେ ଗରିବ ଲୋକଙ୍କ କୁଡ଼ିଆ କିମ୍ବା ଦୋକାନ ଉପରେ ବୁଲଡୋଜର ଚାଲିବ ନାହିଁ। ବୁଲଡୋଜର ନୀତିର କୌଣସି ପ୍ରକାର ଅପବ୍ୟବହାର ହେବ ନାହିଁ। ସେ କହିଛନ୍ତି ଯେ ତାଙ୍କର ବୁଲଡୋଜର କେବଳ ପେସାଦାର ମାଫିଆ, ଦୁର୍ଦ୍ଦାନ୍ତ ଅପରାଧୀ ଓ ମାଫିଆମାନଙ୍କର ବେଆଇନ ସମ୍ପତ୍ତି ଉପରେ ଚାଲିବ। ଯେଉଁ ମାଫିଆମାନେ ଛୋଟ ଛୋଟ ଓ ଦୁର୍ବଳ ବ୍ୟବସାୟୀମାନଙ୍କ ସମ୍ପତ୍ତି ଉପରେ ବେଆଇନ ଭାବେ କବ୍ଜା କରିଛନ୍ତି, କେବଳ ସେମାନଙ୍କ ଉପରେ ବୁଲଡୋଜର ଚଳାଯିବ। ସେ କଡ଼ା ଶବ୍ଦରେ କହିଛନ୍ତି ଯେ କୌଣସି ଗରିବ ଲୋକଙ୍କୁ କେହି ସରକାରୀ ଅଧିକାରୀ ହଇରାଣ କରିବେ ନାହିଁ। ଯଦି ବୁଲଡୋଜର ନାଁରେ କୌଣସି ଗରିବ ଲୋକଙ୍କ କୁଡ଼ିଆ କିମ୍ବା ଦୋକାନ ଘରକୁ ଭାଙ୍ଗିବାକୁ କିମ୍ବା ସେମାନଙ୍କୁ ହଇରାଣ କରୁଥିବା ସମ୍ପର୍କରେ ସୂଚନା ମିଳେ, ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ସେ ସ୍ପଷ୍ଟ ଶବ୍ଦରେ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ସରକାରୀ ଅଧିକାରୀମାନଙ୍କୁ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଅପରାଧ ଓ ଅପରାଧୀମାନଙ୍କ ପ୍ରତି ତାଙ୍କର ଜିରୋ ଟଲରେନ୍ସ ନୀତି ରହିଛି ଓ ଗରିବ ଲୋକମାନଙ୍କ ସମ୍ବେଦନଶୀଳ ନୀତି ରହିଛି। ସେ ଆହୁରି କହିଛନ୍ତି ଯେ ଅନେକ ସ୍ଥାନରେ ଏପରି ସୂଚନା ରହିଛି, ବାହୁବଳୀମାନେ ଗରିବ ଲୋକମାନଙ୍କ ସମ୍ପତ୍ତିକୁ ବଳପୂର୍ବକ କବ୍ଜା କରି ନେଇଛନ୍ତି। ଏଭଳି କ୍ଷେତ୍ରରେ ବାହୁବଳୀ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି ଗରିବ ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତି ଫେରାଇବାର କାମ ଅଧିକାରୀମାନେ କରନ୍ତୁ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ଏଡିଜି ଲ ଆଣ୍ଡ ଅର୍ଡର ପ୍ରଶାନ୍ତ କୁମାର କହିଛନ୍ତି ଯେ ଉପରୁ ପୋଲିସ ପ୍ରଶାସନ ନିକଟକୁ ନିର୍ଦ୍ଦେଶ ଆସିଛି ଯେ ବୁଲଡୋଜରର ଅପବ୍ୟବହାର ଯେପରି ନ ହେବ ତାହା ସୁନିଶ୍ଚିତ କରାଯାଉ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।